हेलो फ्रेंड्स, गुड मॉर्निंग, वेलकम टू आवर यूट्यूब चैनल राज राखी साखी लाइफ स्टाइल को स्वागत। तो मु राखी, एक्चुअली मामा कहूँ मोर मुँह हूँ साखी, मु राखी। आम घर आज कहीं भी नहांती, ना अच्छी पीसी, ना अच्छा बापा, ना अच्छा भाई, अच्छी केवल मामा। मुझे बोटल सहित गाधे पाधे खाईकना खेलुची। भाई जाइए अंगनवाड़ी बुलवापाई, पापा जाइंट ड्यूटी रे, पीसी को जाइंट मुझे जानी नहीं, भाई को छाड़ापाई तो मुझे खेलुची। हाय कह दि, डाक दि टे समस्त को डाक दियो। तो मो मामा एपर्त भी गाधेनि, मु गाधे पड़ी, मो मामा अलसुआ। तो ये सब मोर थुआ एटा हूँ मोर कालीर रुटी, ଏହାକୁ ସେଠି ଦେଇଥିଲେ ଖାଇଦେଲେ ହେଇଥାନ୍ତା, କିନ୍ତୁ ମୋତେ ଭୋକ ଗଲା ଯେହେତୁ ମୁଁ ବାବାଙ୍କ ପାଖରୁ ଗୁଲୁଲା ଆଉ ଗୁଗୁନି ଖାଦ୍ୟ ଆଇଲି। ଆଉ ଏଠି ଟିକେ ଭାତ, ଏଇଠି ପାଣି ଗରମ ହେଇଛି ଆମେ ପିଇବୁ। ଆଉ ଏଇଠି ମୁଁ ଆଜି କରିବି ଅଣ୍ଡା ଆଳୁ ତରକାରୀ। ତ ଏଇଠି ମୁଁ ଅଣ୍ଡା ଆଳୁ ସିଝେଇ ନେଇଛି, ଦେଖନ୍ତୁ ଏବେ ସିଝୁଥିବ। ତାକୁ ଟିକେ ମିଡ଼ିୟମ କରିଦେବା, ଲୋ କରିଦେବା, ଫୁଟି ଆସେ। तो चलंतु मु सब मसला रेडी कर दे। ଫାଇନାଲି ଏଇଠି ମୁଁ ରୋଷେଇ ଷ୍ଟାର୍ଟ କରିସାରିଲି, ଏପର୍ଯ୍ୟନ୍ତ ବି ଫ୍ରେଶ୍ ହେଇନି କାହିଁକି ନା ଯେହେତୁ ଘରକୁ ନାହାନ୍ତି, ତ ଫ୍ରେଶ୍ ହେବାକୁ ମୋତେ ଟିକେ ଟାଇମ୍ ଲାଗିବ। ରୋଷେଇବାସ କରିସାରିଲେ ଆଇଁଷ କରିବି। ତ ଏଇଠି ମୁଁ ଅଣ୍ଡା ଓ ଆଳୁ ଛଡ଼େଇ ନେଇଛି। ଏଇଠି ଅଣ୍ଡା ତରକାରୀ ପାଇଁ ଟମାଟୋ, ପିଆଜ, ଅଦା, ରସୁଣ ଛୁଞ୍ଚା ରଖିଦେଇଛି। ଭାତ ବି ମୋର ହେଇଗଲା, ମାନେ ଫୁଟିଗଲା, ମୁଁ ବନ୍ଦ କରିଦେଇଛି। ଏଇଠି ବିଟ୍ କିଛି ଦିନ ଥିଲା, ବିଟ୍ଟାକୁ ମୁଁ ଭାଜିଦେଲି, ରାଜର ବିଟ୍ ପସନ୍ଦ। ଆଉ ଯେହେତୁ କଲରା ତ ଆଇଁଷ କରୁଛି, ଆଇଁଷରେ କଲରା ଖାଇବା ହେବନି, ଆଉ କଲରା ନ ଖାଇଲେ କାଲି ଗୁରୁବାର ଏ କଲରାଟା ନଷ୍ଟ ହୋଇଯିବ, ତ ମୁଁ ସେଥିଲାଗି କରିଦେଲି। ତ କଲରା ଭାଜୁଛି, ତ ଚାଲନ୍ତୁ ମୁଁ ସବୁ ସାରିଦିଏ। ରାକ୍ଷୀ ନାହିଁ କି ପୁଅ ବି ନାହାନ୍ତି, ତା ଭିତରେ ମୁଁ ସାରିଦିଏ, ତାପରେ ଫ୍ରେସ୍ ହେବି।
ଛୋଟ ପିଲା ହେଇଥିଲା ବୋଲି ସେ ଇଞ୍ଜେକ୍ସନ୍ ଖାଇଲା, ତମ ଦେହ ସାଲାଇନ୍ ଫୋଡ଼ା ହେଇଯିବ। ସାଲାଇନ୍ ହଉଛି ଗୋଟେ ପାଣି, ମୁଁ ଏତେ କହିପାରିବିନି ପାଣି କ'ଣ, ତମର ହଜାର କ୍ୱେଶ୍ଚିନ୍ ମୁଁ ଆନ୍ସର୍ ଦେଇପାରିବିନି, ବିରକ୍ତ କରାଉନି। ହଁ ନିଅ, ଫ୍ରେଣ୍ଡସ୍ ଫାଇନାଲି ଏମାନେ ସମସ୍ତେ ପଳେଇ ଆସିଲେ ବହୁତ ଟାଇମ୍ ପରେ, ଆଉ ରୋଷେଇ ବି ସରିଯାଇଥିଲା, ଆମକୁ ଖାଇବା ବି ସରିଗଲା, କିନ୍ତୁ ମୋର ଏବେ ମନେ ପଡ଼ିଗଲା ଟିକେ ଭିଡ଼ିଓ ମୁଁ ଆଣିନି, ତ ଏପଟେ ଚାଲିଛି। ଯେହେତୁ ଆମର ଗୋଟେ ଆଡ଼ଭର୍ଟାଇଜ୍ ପାଇଁ ଆସିଥିଲା, ଆପଣମାନେ ଜାଣିଥିବେ ମଝିରେ ଆମର ଯାଇଛି, ଯଦି ବି ଦେଖିନାହାନ୍ତି ଯାଇ ଦେଖିନିଅନ୍ତୁ। ଆଉ ତାଙ୍କ ସହିତ କଥାବାର୍ତ୍ତା ଚାଲିଛି, ଏପଟେ ଖାଇବା ଚାଲିଛି, ଆଉ ସବୁବେଳେ ଟେନସନ୍ରେ ରହିଯାଉଛନ୍ତି ପିଲା, ଛୋଟ ପିଲା ଛୋଟ ମାଇଣ୍ଡ ଚଳିବ। ହଉ ଖାଇଦିଅ, ମୁଁ ତ ଭାବିଲି ତମେ ମୋ ରାକ୍ଷୀର ବୋଟଲ ନେଇଯାଇଛ ବୋଲି, ପପୁ ବୋଟଲଟା ଏପଟେ ଦେଖନ୍ତୁ, ତାଙ୍କ ପିସି ସାଙ୍ଗରେ ପିସି ଝିଆଟି କ'ଣ ହଉଛନ୍ତି। ରାକ୍ଷୀ ମା, ରାକ୍ଷୀ, ତୁ ପିସିଙ୍କୁ ଖୋଜୁଥିଲୁ କି, ଖୋଜୁଥିଲୁ କି? ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ମାନେ ରେଷ୍ଟ ପରେ ଆମେ ଆସିଗଲୁ ଛାତ ଉପରକୁ ଟିକେ ଲୁଗାପଟା ଶୁଖିବାକୁ। ତ ମୁଁ କହିଲି କି ସନ୍ଧ୍ୟାବେଳେ ଟାଇମ୍ରେ ଟିକେ ପିକ୍ଚର୍ କ୍ଲିକ୍ କରି ନେଇଯିବି। ତ ଏଇଠି ଦେଖନ୍ତୁ ତଳେ ସବୁ ଲୋକ ସବୁ ଖେଳୁଛନ୍ତି, ପିଲାମାନେ ଛୋଟ ପିଲାମାନେ ଖେଳୁଛନ୍ତି। ଆକ୍ଚୁଆଲି ସେଇଟା ବର୍ଡ଼ର ବନ୍ଦ ହେଲା, କିନ୍ତୁ ଭଲିବଲ୍ ଲାଗି ହେଇଯାଇଛି। ଗୋଟେ କାହ୍ନା ମମି ଘର ସେପଟ ସାଇଡ଼୍ରେ, ତେଲୁଗୁ ଆଣ୍ଟି ବି ଆଇଲେ। ତ ଏମିତି ହେଉଛି ହାଲଚାଲ, ଏପଟେ ଖାଲି ଗ୍ରିନ୍ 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 ଗ୍ରିନ୍। ତ ଏମିତି ଏପଟେ ଦୁଷ୍ଟ ଦୁଷ୍ଟ ହେଉଛନ୍ତି, ଆଉ ଲୁଗାପଟା ସବୁକିଛି ପଡ଼ିଥିଲା। ସନ୍ଧ୍ୟାବେଳେ ହିଁ ଆପଣ ଜାଣିଥିଲେ ମୁଁ ସନ୍ଧ୍ୟାବେଳେ ହିଁ ସଫା କରେ, ତ ସନ୍ଧ୍ୟାବେଳେ ହିଁ ସଫା କରି ଶୁଖାଇଦେଲି। ତ ଚାଲନ୍ତୁ ଏବେ ରୁମ୍କୁ ଯିବା, ରୁମ୍ରେ କ'ଣ ହେଉଛି କ'ଣ ନାହିଁ ସବୁ ଅନେ ମାନେ ଦେଖା ଚାହା କରିବା, ତା'ପରେ ଯାଇଛନ୍ତି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଛାତ ଉପରୁ ଆସିଲା ପରେ, ତା'ପରେ ବହୁତ ଟାଇମ୍ ପରେ ବେଶୀ ଯାଇଥିଲେ ମାର୍କେଟ, ମାର୍କେଟରେ ଏଇଠି ନେଇ ଆସିଛନ୍ତି କରାଟ କଲିଜା। କେଉଁମାନଙ୍କୁ ପସନ୍ଦ କରାଟ ମୋତେ ତ ଜମା ପସନ୍ଦ ହିଁ ନୁହେଁ, ତ ସେଥିପାଇଁ ବହୁତ ଝଗଡ଼ା ସାରିଲା ହିଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଏ ଦୁଷ୍ଟକୁ ଦେଖନ୍ତୁ, ବଢ଼ିଆ ନାଁ କହିଲେ ନାଁର ନାହିଁ ଗନ୍ଧ ଟିକେ ନାହିଁ, ବଢ଼ିଆର ଖାଲି ମାଡ଼ ହେଉଛନ୍ତି। ଦୁଷ୍ଟ ନା ଆପଣମାନେ କମେଣ୍ଟ କରି କହିବେ, ରୁଦ୍ର ଦୁଷ୍ଟ କି ଭଲ, ଗୁଡ୍ ବଏ କି ବ୍ୟାଡ଼ ବଏ। ଆଉ ଇଏ ତ ବହୁତ ହେଇଗଲା ହିଁ, ଆଉ ଟିକେ ଭାଇମାନଙ୍କୁ ଦେଖିକିନା ଆଉ ଆ ଉପରେ ହେଇନି ଆଉ ବାହାର ଆଉ। ତ ଚାଲନ୍ତୁ ଏଠି ସେ କରେକ୍ଟ କରିଦିଅ, କାଟି ଦେଉଛନ୍ତି, ତାପରେ ଚିକେନ୍ ଦେଖିବା, ତାପରେ ଚିକେନ୍ କରେକ୍ଟ କରିଦେ। ଆଜି ସାର୍ କରିବେ ଚିକେନ୍ ହେଉଛି ମୋ ପାଇଁ, କରେକ୍ଟ କରିଦେ ତାଙ୍କ ମାନଙ୍କ ପାଇଁ। ଠିକ ଅଛି, କେଉଁମାନଙ୍କୁ ପସନ୍ଦ ମୋତେ ଟିକେ କମେଣ୍ଟ କରି କୁହନ୍ତୁ, ସାର୍ ତାଙ୍କ କ'ଣ କରିବେ ଦେଖାଯାଉ। ଆଗତ ଭବିଷ୍ୟତ ଭିଡ଼ିଓର ଭିଡ଼ିଓର ଆମର ନୁହଁ, ଆମର ତ ଦେଖିବା, ଲମ୍ବା ଲାଇନ୍ ପଡ଼ିଛି।
ଭିଡ଼ିଓରେ ଆଗତ ଭବିଷ୍ୟତ ଦେଖିବା। ତ ସେ ପର୍ଯ୍ୟନ୍ତ ଜଏଣ୍ଟ ହେଇ ରୁହନ୍ତୁ, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଚିକେନ୍ ଧୁଆ ସରିଗଲା, ପଟାକଟି ପଟାପଟି ସବୁ କିଛି ସରିଗଲା। ତ ଏଇଠି ପିଆଜ ସେ କଷି ନେଉଛନ୍ତି, ଆଉ ଏଇଠି ଆଳୁ ବି ମୋର ଭଜା ହେଇଗଲା। କେବଳ ମୁଁ ହିଁ ତରକାରୀ ଖାଇବି, ତ ସେଥିପାଇଁ ଚିକେନ୍ ଆସିଯାଇଛି ମୋ ପାଇଁ ଖାସ କରି। ଯା ହଉ, ଥ୍ୟାଙ୍କ ୟୁ। ତ ଏଇଠି ପିଆଜ, ଟମାଟୋ, ଅଦା, ରସୁଣ, ଛେଚା ଏସବୁ ରେଡ଼ି ହେଇ ରହିଯାଇଛି। ଏପଟେ ତାଙ୍କର କଲିଜା ପ୍ରେସର୍ରେ ମାନେ ସିଟି ମାରିଦେଇଛି। ତ ଚାଲନ୍ତୁ ବନିଯାଉ, ତାପରେ ଦେଖିବା। ମୁଁ କହୁଛି ଦିଅ, ମୁଁ କରିବି ନା ମୁଁ କରିବି, ଜବର ତ ମୁଁ କରିବି, ତମେ ତ ଗୋଟେ କରିବ, ମୋତେ ଦେଇଦିଅ। ହେ ଆସୁ ନା, ମୁଁ ସାଙ୍ଗରେ ଥୋଇଲେ ବଡ଼ ରୋଷେଇଆ, ସେ ତାଙ୍କର ମୁଁ କରୁଥିଲି, ସେ ହେଲାନି। ବର୍ତ୍ତମାନ ସିଏ ରୋଷେଇ କରିବାକୁ ଚାଲିଲେନି, ଦେଖାଯାଉ କ'ଣ କେମିତି ପାଣି ଫାଣି କଥା। ଆହୁରି ଆମର ସେ ଯଦି କରଡ଼ା କଲିଜା ହେବ ବୋଲି ଲିଭର, ଆଉ ଇଏ ତ ଚିକେନ୍ ଆପଣମାନେ ଜାଣିଥିବେ, ଇଏ ଚିକେନ୍ ଚିକେନ୍ଟା କେମିତି ଦେଖାଯାଉଛି ଦେଖନ୍ତୁ, ଇଏ ଚିକେନ୍ ହେବ। ଆଉ ସିଏ ବି ତା'ର ଥୁଆ ହେଇଛି, ଦେଖାଯାଉ କେତେ ବାଟ କ'ଣ ଯାଉଛି, ଚାଲନ୍ତୁ ଆଗକୁ କେତେ ବାଟ କ'ଣ ଯାଉଛି। କ୍ୟାମେରାଟା ବି ଭଲ ଲାଗୁଛି, ଗଳ୍ପ ଟିକେ ସଜ ହଳଦି ପଡ଼ୁଛି, ହଳଦି ପଡ଼ିଗଲା, ଲଙ୍କା ବି ପଡ଼ିଯିବ। ଲଙ୍କା ଗୁଡ଼ା ଟିକେ ମାନେ ମୁଁ ଟିକେ କମ୍ ପକାଉଛି, ପରେ ମୁଁ ପକେଇ ନେବି, କାହିଁକିନା ମୋର ଗେହା ଭଣଜା ଖାଉଛନ୍ତି, ରାଗ ଖାଇଛନ୍ତି। ପାଣିଟେ ପଡ଼ିଗଲା, ତାପରେ ଘୋଡ଼ା ହେଇଯିବ ବୋଧେ, ଏବେ ଭିଡ଼ିଓଟା ରଖିଦେଉଛି, ତାପରେ ନେକ୍ସଟ ଦେଖିବା। ବ୍ୟସ୍ତ ନାହିଁ, ଆମ ଇଏ ପଡ଼ିଗଲା, ଚିକେନ୍ ଚିକେନ୍ ପଡ଼ି ଘୋଡ଼ା ହେଇଗଲା ନା, କୁହାକୁ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଟିକେ କାମ କରୁଥିଲା ପଳେଇଗଲି, ତା ଭିତରେ ଆମ ସାର୍ ଯାହା ପାଇଁ ତା କରିଦେଇଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିବନି। ଟିକେ ବାସ୍ନାଟା ଆସୁନି ଆସୁନି, ତ କଷି ହେଲା ପରେ ସେ ପାଣି ଦେଇଦେବା। ତ ଚାଲନ୍ତୁ ଭଲସେ କଷିବାକୁ ଛାଡ଼ିଦେବା। ହଁ ସେଇଆ କର, ତମେ ଜମା କୁହନି ମୋ ପାଟିରୁ ସେଇ ୱାଟା। ଫ୍ରେଣ୍ଡସ୍, ମୋର ତ ସରିଗଲା, କିନ୍ତୁ ଏପଟେ ତରକାରୀ ହେଇସାରିଲା ପରେ ମୁଁ ଆସିଲି ପୁଣି ଭିଡ଼ିଓ ବନେଇବା ପାଇଁ। ମୋତେ କହୁଥିଲେ କିନ୍ତୁ କାମରେ ଏପଟ ସେପଟେ ଆଉ କରିପାରିଲିନି। ତ ଏଇଠି ଭାଇ ଭଉଣୀ ମିଶିକିନା ତାଙ୍କ ଚଲେଇଲେ ରୋଷେଇ, ଏପଟେ ରୁଟି, ଏପଟେ ଚିକେନ୍, ଚିକେନ୍ ଏଇଟା କ'ଣ କଲିଜା, ଚାଲନ୍ତୁ ସେ କରନ୍ତୁ। ଫ୍ରେଣ୍ଡସ୍, ତ ଫାଇନାଲି ଆମର ସବୁକିଛି କାମ ସରିଗଲା, ଏବେ ଚାଲିଲ ମିଶାଇବା ପାଇଁ, ଦେଖନ୍ତୁ ରାକ୍ଷୀ କ'ଣ ହେଉଛି। ବାଏ କରିଦିଅ, ବାଏ, ଗୁଡ୍ ନାଇଟ୍, ଶ୍ରୀ କ୍ରିମ୍, ଜୟ ଜଗନ୍ନାଥ। ବାଏ କର, ହଇ ସେଇପାଇଁ ଆମେ ଚାଲିଲୁ ରଖିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ ଆଣି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। ରହୁଛି, ବାଏ, ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜଗନ୍ନାଥ ସମସ୍ତ ମଙ୍ଗଳ କରନ୍ତୁ।